ଆପଣି ଧାନ ବିକ୍ରି ପାଇଁ ରାଜ୍ୟ ରାସ୍ତାରେ ଚାଷୀ ବାରମ୍ବାର ଅଭିଯୋଗ ପରେ ବି ମଣ୍ଡିରୁ ଉଠୁନି ଧାନ, କେତେବେଳେ କଟନି ଛଟନି ତ କେତେବେଳେ ଟୋକନ ଲ୍ୟାବ ସମସ୍ୟା। ବରଗଡ଼ ବିଜେପୁରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପୂର୍ବରୁ ଚଳିତ ମାସ 12-14 ଯାଏଁ ଦୁଇ ଦିନ ଧରି ବିଜେପୁରର ସାଇପାଲ୍ଲୀ ସମବାୟ ବ୍ୟାଙ୍କ ସମ୍ମୁଖରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ ଚାଷୀ। ଜିଲ୍ଲାପାଳଙ୍କର ଅନୁରୋଧ ସହ ଲ୍ୟାବ୍ସ ଟୋକନ ବ୍ୟବସ୍ଥାର ପ୍ରତିଶ୍ରୁତି ମିଳିବା ପରେ ବିଜେପି କୃଷକ ମୋର୍ଚ୍ଚା ଆନ୍ଦୋଳନରୁ ଓହରିଥିଲା, କିନ୍ତୁ ଦାବି ପୂରଣ ନ ହେବାରୁ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛି ବରଗଡ଼ ବିଜେପି କୃଷକ ମୋର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଆଜି ବିଜେପୁରଠାରୁ ଚାଷୀଙ୍କର ହକ୍ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ କାର୍ଯ୍ୟାଳୟ ଅଭିମୁଖେ ସାଇକେଲ ଯାତ୍ରା କରିଛନ୍ତି ଚାଷୀ।